ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ସାଇଶ୍ରେମ୍ ଚ୍ୟାନେଲ୍। ଆଜି ଆମେ ଦେଖିବା ଗୋଟେ ନୂଆ ଡିସ୍ଟେ, ଲଙ୍କା ଲେମ୍ବୁ ଆଉ ଆଳୁରେ। ମୁଁ ଏଠି ନେଇଛି 3 ଲେମ୍ବୁ, 2 ମିଡ଼ିୟମ୍ ସାଇଜ୍ ଆଳୁ ଆଉ କିଛି କଞ୍ଚା ଲଙ୍କା, ଯେଉଁଟାକି କମ୍ ରାଗ। ତା ସହିତ ମୁଁ ନେଇଛି 3 ଚାମଚ ସୋରିଷ, 1 ଚାମଚ ଜିରା। ଯେହେତୁ ଆଜି ମୋର ସୋମବାର, ତେଣୁକରି ମୁଁ ଏଠି 3 ଚାମଚ ସନ୍ଫ୍ଲାୱାର୍ ତେଲ ନେଇଛି, ଆଉ ତାପରେ 1 ଚାମଚ ହଳଦି ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏ ଯେଉଁ ଆଳୁ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଲେମ୍ବୁକୁ ମଧ୍ୟ ମୁଁ ଏଠି 2 ଫାଳ କରି ରଖିଦେଇଛି। ତାପରେ ଆମେ ଯେ ଲେମ୍ବୁ ରଖିଛନ୍ତି, ଲେମ୍ବୁରୁ ସବୁ ରସ ଗୁଡ଼ା ବାହାର କରିଦେବା। ଏବେ ଆମେ ଲେମ୍ବୁରୁ ସବୁ ରସ ବାହାର କରିଦେଲେ, ସେ ଲେମ୍ବୁ ରସକୁ ଗୋଟେ ଛଙ୍କା ସାହାଯ୍ୟରେ ଛାଙ୍କି ନେବା, ମଞ୍ଜି ଗୁଡ଼ା ସବୁ ବାହାରକୁ ବାହାରିଯିବ। ଏବେ 2 ଚାମଚ ସୋରିଷ ଓ 1 ଚାମଚ ଜିରା ରଖିଥିଲେ, ତାକୁ ଗ୍ରାଇଣ୍ଡର ସାହାଯ୍ୟରେ ଭଲସେ ଚିକ୍କଣ କରିକି ଗ୍ରାଇଣ୍ଡିଂ କରିଦେବା। ଦେଖନ୍ତୁ, ଏବେ ଏମିତିକା ଗୋଟେ ପେଷ୍ଟ ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ କରିବା। କଢ଼େଇ ଗରମ ହେଲାଣି, ଏବେ ସେଥିରେ ଆମେ ଯେଉଁ ସନ୍ଫ୍ଲାୱାର୍ ତେଲ ରଖିଥିଲେ ତାକୁ ଏବେ ପକାଇଦେବା। ତେଲ ଗରମ ହେଲେ ସେଥିରେ ଆମେ କିଛି ଗୋଟା ସୋରିଷ ପକାଇବା। ସେଥିରେ ଆମେ ସେ ଯେଉଁ ଆଳୁକୁ ଛୋଟ ଛୋଟ ପିସ୍ କରି ରଖିଥିଲେ ସେଇଟା ଏବେ ପକାଇଦେବା। ସେଥିରେ ଆମେ ଏ ଯେଉଁ ଲୁଣ ଆଉ ହଳଦୀ ରଖିଥିଲେ ସେଇଟା ବି ପକାଇଦେଇ କିଛି ସମୟ ଆଳୁକୁ ଭାଜିବା। ଆଳୁଟା ଜଲ୍ଦି ସିଝିବା ପାଇଁ ମୁଁ ଏବେ ତାକୁ ଟିକେ କିଛି ସମୟ ପାଇଁ ଘୋଡ଼େଇ ନେବି। ଦେଖନ୍ତୁ ଆଳୁଟା ସିଝି ଆସିଲାଣି। ଏବେ ସେଥିରେ ଆମେ ଯେଉଁ କଞ୍ଚା ଲଙ୍କା କାଟି ରଖିଥିଲେ ସେଆକୁ ଏବେ ପକାଇ ନେବା। କଞ୍ଚା ଲଙ୍କାଟା ଅଳ୍ପ ସମୟ ଭାଜି ହେଲା ପରେ ଆମେ ସେଥିରେ ଯେଉଁ ସୋରିଷ ଜିରାର ପେଷ୍ଟ ରଖିଥିଲେ ସେଇଟାକୁ ଏବେ ପକାଇଦେବା। ଆମେ ଏବେ ସେଥିରେ 2-3 କପ୍ ପାଣି ଦେଇକି ଟିକେ ଭଲସେ ଫୁଟି ହୋଇ ଛାଡ଼ିଦେବା। ପାଣି ଦେଇସାରିଲା ପରେ ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇ ନେବା ଆମେ। ଏବେ ଭଲସେ ପୁରା ଫୁଟିଗଲା, ଫୁଟିଲା ପରେ ଆମେ ଯେଉଁ ଲେମ୍ବୁ ରସ ରଖିଥିଲେ ଏବେ ପକାଇ ନେବା। ଲେମ୍ବୁ ରସ ପକାଇ ସାରିଲା ପରେ ତାକୁ ଆମେ ଆଉ 10 ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ 10 ଫୁଟିଲା ପରେ ଏମିତିକା ପ୍ରସ୍ତୁତ ହୋଇଯିବ।
ହେଇଗଲା ଏବେ ଗ୍ୟାସ୍ ଅଫ୍ କରିଦେବା ଆମେ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଲଙ୍କା ଲେମ୍ବୁ ଆଳୁର ବେସର। କେମିତି ଲାଗିଲା ଟେଷ୍ଟ କରି କହିବେ। ଥ୍ୟାଙ୍କ ୟୁ।